ମୁଁ କୃଷ୍ଣ କହୁଛି। ମୋ ଜନ୍ମ କୌଣସି ସାଧାରଣ ଘଟଣା ନୁହଁ। ମୁଁ ଜନ୍ମ ନେଇଥିଲି ଧର୍ମ ରକ୍ଷା ପାଇଁ, ଅଧର୍ମ ଦଳନ ପାଇଁ। ମୋ ଆଗମନ ଜଗତର ଏକ ଦିବ୍ୟ ଦୂତି, ଯାହା ଅନ୍ଧକାରରେ ଆଲୋକ ଆଣେ। ମୋ ଜନ୍ମ ଘଟିଥିଲା ମଥୁରାର କାରାଗାର ଭିତରେ, ମଧ୍ୟମ ରାତିରେ, ଯେତେବେଳେ ଭୟ ଓ ଅନ୍ୟାୟ ରାଜ କରୁଥିଲା। ମୋର ଜନ୍ମ ହେବା ସହ ହିଁ ପୃଥିବୀ ମଧ୍ୟ ଏକ ନିଶ୍ୱାସ ନେଇଥିଲା। ଯେପରି ଅନ୍ଧାର ଆକାଶକୁ ଚିରି ତାରା ଆସିଥାଏ। ମୋର ପିତା ଥିଲେ ବସୁଦେବ ଓ ମା ଦେବକୀ। କଂସ ନାମକ ଦୁର୍ଜନ ରାଜା, ଯିଏ ମୋ ମାଙ୍କୁ କାରାଗାରରେ ଧରି ରଖିଥିଲା। କାହିଁକି? ସେ ଭବିଷ୍ୟବାଣୀ ଶୁଣିଥିଲା, ଦେବକୀଙ୍କ ଅଷ୍ଟମ ସନ୍ତାନ ତାଙ୍କ ଅନ୍ତ କରିବ। ଏହି ଭୟରେ ସେ ମୋ ଜନ୍ମ ପୂର୍ବରୁ ମୋ ସହ ପୂର୍ବ 6 ଭାଇଙ୍କୁ ହତ୍ୟା କରିଦେଇଥିଲା। କିନ୍ତୁ ମୋ ଜନ୍ମ ରାତିରେ ଏକ ଆଶ୍ଚର୍ଯ୍ୟ ଘଟିଲା। କାରାଗାରର ଦ୍ୱାର ଆପେ ଆପେ ଖୋଲିଗଲା। ବର୍ଷାରେ ଗର୍ଜନ କରୁଥିବା ଯମୁନା ନଦୀ ଶାନ୍ତ ହୋଇଗଲା। ମୋ ପିତା ବସୁଦେବ ମୋତେ ନନ୍ଦ ଏବଂ ଯଶୋଦାଙ୍କ ଘରକୁ ଗୋକୁଳ ନେଇଗଲେ। ଏପରି ଭାବରେ ମୁଁ ଅଦୃଶ୍ୟ ଭାବରେ ଗୋକୁଳରେ ଲାଲାକୃଷ୍ଣ ଭାବେ ଲୋକମାନଙ୍କ ମନର ଧନ ହେଇ ରହିଲି। ମୋ ଶିଶୁ ରୂପ ସ୍ନେହ ଓ ଦିବ୍ୟତାର ପ୍ରତୀକ ହେଲା। ମୋ ପିଲାଦିନ ଗୋପରେ ଗୋପୀମାନଙ୍କ ସହ ଗଲା। ତେନ୍ତୁଳି ଚୋରି, ଲହୁଣୀ ଖାଇବା, ଗାଈ ଚରାଇବା, ଗୋପୀଙ୍କ ମନ ମୋହିବା, ଏହିସବୁ ମୋ ଲୀଳା। ମୋ ଲହୁଣୀ ଚୋର ନାମଟି ବ୍ରଜରେ ପ୍ରେମଭରା ଉପନାମ ହେଲା। କିନ୍ତୁ ମୁଁ ତ ଜଣେ ସାଧାରଣ ଶିଶୁ ନୁହଁ। ମୋ ମଧ୍ୟରେ ଥିଲା ଏକ ଦିବ୍ୟ ଶକ୍ତି। ଏକ ଦୈବ ଲୀଳା ପାଇଁ ମୁଁ ଧରାପୃଷ୍ଠରେ ଅବତରଣ କରିଛି। କଂସ ମୋତେ ମାରିବାକୁ ଅନେକ ପ୍ରୟାସ କଲେ। ପୂତନା, ଶକଟାସୁର ଓ ଅନେକ ଦାନବମାନଙ୍କୁ ମୋତେ ମାରିବାକୁ ପଠାଗଲା। କିନ୍ତୁ ମୁଁ ସବୁ ବିପଦକୁ ହସି ହସି ଦୂରେଇଲି। ଅବଶେଷରେ ମୁଁ ମଥୁରାକୁ ଫେରିଲି। ଏବେ ମୁଁ ଶିଶୁ ନୁହେଁ, ଏବେ ମୁଁ ଏକ ଯୋଦ୍ଧା, ଧର୍ମ ରକ୍ଷା ପାଇଁ ପ୍ରସ୍ତୁତ। କଂସଙ୍କ ସଭାରେ ପ୍ରବେଶ କରି ମୁଁ ତାଙ୍କୁ ସଂହାର କଲି। ଏହା ସେହି ଅନ୍ୟାୟର ଶେଷ ଅଧ୍ୟାୟ ଥିଲା। ଜନ୍ମାଷ୍ଟମୀ ହେଉଛି ମୋ ଜନ୍ମତିଥି। ଏହି ଦିନ ପୃଥିବୀ ଉଲ୍ଲାସ ଓ ଭକ୍ତିରେ ଭରିଯାଏ। ମୁଁ କେବଳ ଏକ ଚରିତ୍ର ନୁହେଁ, ମୋ ଜୀବନ ଦର୍ଶନ, କର୍ମ ଓ ଧର୍ମର ପଥ ଦେଖାଏ। ମୋ ଗୀତାବାଣୀ କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ ଆଜି ମଧ୍ୟ ଲୋକଙ୍କୁ ଜୀବନର ସାର ଶିଖାଏ। ଜନ୍ମାଷ୍ଟମୀ ରାତି ଏକ ଚମତ୍କାର ଘଟଣା। ଏ ରାତି ହେଉଛି ଭକ୍ତି, ସ୍ମୃତି, ପ୍ରେମ ଓ ସାଧନାର ରାତି। ମୁଁ ଏବେ ମଧ୍ୟ ଅଛି, ତୁମ ହୃଦୟ ମଧ୍ୟରେ, ତୁମ କାର୍ଯ୍ୟରେ, ତୁମ ଭାବନା ମଧ୍ୟରେ। ମୋତେ ଦେଖିବାକୁ ଚାହଁ, ତେବେ ଏକ ନିଷ୍ଠାବାନ ଭକ୍ତ ହୁଅ। ନିଜ କର୍ମ ଠିକ୍ ଭାବେ କର, ନିଜ ହୃଦୟରେ ଶୁଦ୍ଧ ଭାବ ରଖ। ଜନ୍ମାଷ୍ଟମୀ କେବଳ ଦୀପ ଜଳାଇ ଉତ୍ସବ କରିବାର ଦିନ ନୁହେଁ, ମୋ ଦର୍ଶନ, ମୋ ଶିକ୍ଷା ଓ ମୋ ମୂଲ୍ୟବୋଧକୁ ଜୀବନରେ ଅନୁସରଣ କରିବାର ଦିନ। ମୁଁ କୃଷ୍ଣ କହୁଛି, ମୁଁ ତୁମ ସହ ଅଛି। ପ୍ରତିଟି ନିଶ୍ୱାସରେ, ପ୍ରତିଟି ପ୍ରଶ୍ୱାସରେ ମୁଁ ଅଛି। ଜୟ ଶ୍ରୀକୃଷ୍ଣ।